ସମସ୍ତ ଉପଖଣ୍ଡ ସ୍ତରୀୟ କାର୍ଯ୍ୟାଳୟ ଗୁଡ଼ିକରେ 500 କୋଟି ଟଙ୍କା ହଡ଼ପ ହେଇଛି, ମଦ ଭାଟିରେ ଗଚ୍ଛିତ କରାହେଇଛି। ତା ବିରୁଦ୍ଧରେ ଗୋଟେ ପ୍ରତିବାଦ ସଭା ହେବ ଏବଂ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ ହେବ। ଏଇଥିପାଇଁ ଯେ ନବୀନ ବାବୁଙ୍କ ରାଜ୍ୟରେ ଗୋଟିଏ ଜାଗାରେ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଚ୍ଛିତ ରହୁଛି, ନବୀନ ବାବୁ ଜାଣିପାରିଲେନି କେମିତି? ଏଇଟା ଜାଣିବା ଦାୟିତ୍ୱ କାହାର? ନବୀନ ବାବୁ ନିଜକୁ ସ୍ୱଚ୍ଛ ବୋଲି କହି ବୋଲୁଛନ୍ତି, କିନ୍ତୁ ପ୍ରକୃତରେ ନବୀନ ବାବୁକୁ ହିସାବ କଲେ ଯଦି ପୃଥିବୀର ସର୍ବଶ୍ରେଷ୍ଠ ଡକାୟତ ନବୀନ ବାବୁ ହିଁ ଅଟନ୍ତି। କାରଣ ନହେଲେ ଏତେ କୋଟି ଟଙ୍କା ଗୋଟେ ଜାଗାରେ ରହିବ, ରାଜ୍ୟରେ ରହିବ, ରାଜ୍ୟର ମୁଖିଆ ଜାଣିପାରିବେନି। ନିଶ୍ଚିତ ଭାବେ ଇଏ ଗୋଟେ ବିଡ଼ମ୍ବନାର ବିଷୟ। ଆଜି ସେହି କାରଣରୁ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଉପଖଣ୍ଡରେ ବିରୋଧ ପ୍ରକଟ ହେଉଛି। ଆଜି ସେହି କ୍ରମରେ କାମାକ୍ଷା ନଗର ଉପଖଣ୍ଡରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ଅଛୁ। ଓଡ଼ିଶାବାସୀଙ୍କ ପାଖରେ ଅଗୋଚର ନାହିଁ। ଟିଭି କୁହନ୍ତୁ, ସମ୍ବାଦପତ୍ର କୁହନ୍ତୁ, ରେଡ଼ିଓ କୁହନ୍ତୁ, ଯେଉଁଭଳି ଦୁର୍ନୀତିର ଚରମ ସୀମାରେ ଏ ବିଜେଡ଼ି ସରକାର ପହଞ୍ଚିଛି, ଆପଣ ଜାଣିଛନ୍ତି, ଗୋଟିଏ ମଦ ଦୋକାନରୁ 500 କୋଟି, ଗୋଟିଏ ନୁହେଁ, 2 କୋଟି ନୁହେଁ। ମୁଁ ତ କାହିଁ ଭାବୁଛି, ଯଦି ବହୁତ ଆଗରୁ ନିର୍ବାଚନ ହୋଇଥାନ୍ତା, ଏ ଟଙ୍କା ନିଶ୍ଚିତ ଭାବରେ ଅସତ ଉପାୟରେ ବିନିଯୋଗ ହୋଇଥାନ୍ତା, ବିଜେଡ଼ି ସରକାର ସେଥିରୁ ସୁବିଧା ପାଇଥାନ୍ତା। ତେଣୁ ତା'ର ଯେଉଁ ଉଦ୍ଦେଶ୍ୟ ଥିଲା ତାହା ପଣ୍ଡ ହୋଇଯାଇଛି। ଜଗନ୍ନାଥ ପ୍ରଭୁ ତାକୁ କରେଇ ଦେଇନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଜି ବହୁତ ନିନ୍ଦା କରୁଛି ଏବଂ ଆଜି ବିକ୍ଷୋଭ କରିବା ସାଙ୍ଗେ ସାଙ୍ଗେ ଆମେ ନବୀନ ପଟ୍ଟନାୟକ ଓ ସିରା ସାହୁ ତାଙ୍କର ଏଠି ଆମେ କୁଶପୁତ୍ତଳିକା ଦାହ କରିବୁ ଏବଂ ସମସ୍ତ ଲୋକଙ୍କୁ ଜଣାଇଦେବାକୁ ଚାହୁଁଛୁ, ଏଭଳି ଦୁର୍ନୀତି ଓଡ଼ିଶା ପ୍ରଦେଶରେ ହେଉଛି, ଆଉ ତାର ପଛରେ ନବୀନ ସରକାର ରହିଛି, ବିଜେଡ଼ି ସରକାର ରହିଛି, ତାର କର୍ମକର୍ତ୍ତାମାନେ ସମସ୍ତେ ରହିଛନ୍ତି। ତେଣୁ ଯଦି ଏଇଭଳି ଅବସ୍ଥା ନ ଆସିଥାନ୍ତା, ଲୋକ ନ ଧରିପାରିଥାନ୍ତେ, ଜଣା ନ ପଡ଼ିଥାନ୍ତା, ତାହେଲେ କେତେ ଯେ ଗରିବ ଲୋକଙ୍କର ଟଙ୍କା ସେମିତି ଆତ୍ମସତ୍ତା ତାହା କହିଥାନ୍ତା। ତେଣୁ ଭାରତୀୟ ଜନତା ପାର୍ଟି ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ବରଜଙ୍ଗ ନିର୍ବାଚନ ମଣ୍ଡଳୀର ମିଳିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହାୟତାରେ ଏଠି ବିଭୂତି ଭାଇ ଅଛନ୍ତି, ମୁଁ ଅଛି ଏବଂ ସମସ୍ତ କର୍ମକର୍ତ୍ତା ଅଛି ସବକଟର ଅଫିସରେ। ଆଜି ଆମେ ତାକୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଓଡ଼ିଶାରେ ଯେଉଁଭଳି ଭାବେ ଦୁର୍ନୀତିର ଗନ୍ତାଘର ବନିଲାଣି, ଆଜି ଗତ 3 ଦିନ ତଳେ ବଲାଙ୍ଗୀର ଗୋଟେ ମଦଭାଟିରୁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣା ଚାଲିଛି, ଯାହାକି 500 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚ ବୋଲି ଅନୁମାନ କରାହେଉଛି। ଇଏ ନିଶ୍ଚିନ୍ତ ଭାବେ ଏ ଦୁର୍ନୀତିରେ ସରକାରୀ ଦଳ ବିଜୁ ଜନତା ଦଳ ଯେଉଁ ଅଛି ତାଙ୍କର ନିଶ୍ଚିନ୍ତ ଭାବେ ଏଥିରେ ହାତବାରିସ ରହିଛି। ସେହି ମାଧ୍ୟମରେ ହିଁ ସେ 500 କୋଟି ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି, ଯାହାକି ଆଗାମୀ ଦିନ ଇଲେକ୍ସନରେ କାମ ଲଗାଇବା ପାଇଁ ସେମାନେ ରଖିଥିଲେ, ଯାହାକି ଆଜି ଇନକମ୍ ଟ୍ୟାକ୍ସ ଯେତେବେଳେ ରେଡ୍ କରିଛି ଜଣାପଡ଼ିଛି, ଏଥିରୁ ବିଜୁ ଜନତା ଦଳ ନିଜକୁ ମୁହଁ ଲୁଚିବା ପାଇଁ ଯେଉଁ ଚେଷ୍ଟା କରୁଛି, ନିଶ୍ଚିନ୍ତ ଭାବେ ଆମେ ଆଜି ଲୋକମାନଙ୍କ ମାଧ୍ୟମରେ ସଚେତନ କରୁଛୁ। ଏହାର ତଦନ୍ତ ଗୋଟେ ନିରପେକ୍ଷ ତଦନ୍ତ ହେଉ, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ନେତାମାନେ ଏଥିରେ ସମ୍ପୃକ୍ତି ବୋଲି ନିଶ୍ଚିନ୍ତ ଭାବେ ଜଣାପଡ଼ିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାହେଲା, କାରଣ ସାରା ଓଡ଼ିଶାରେ ଯେଉଁଭଳି ଭାବେ ମଦର ପ୍ରଚାର କରିଛନ୍ତି, ପ୍ରତ୍ୟେକ ଗାଁ ଗାଁରେ ମଦଭାଟି ରଖିଛନ୍ତି, ବନେଇଛନ୍ତି, ଲୋକଙ୍କୁ ମଦୁଆ ବନାଉଛନ୍ତି। ଆଜି ଯଦି ଆପଣ ଦେଖିବେ ରାସ୍ତାରେ ଦେଖିବେ କେଉଁଭଳି ଭାବେ ଦୁର୍ଘଟଣା ଘଟୁଛି, କେଉଁଭଳି ଲୋକ ଗରିବରେ ପ୍ରାଣ କଟାଉଛନ୍ତି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରିଛି ଏବଂ ଗୋଟେ ସଠିକ୍ ଭାବେ ତଦନ୍ତ କିଭଳି ହେବ ତା ପାଇଁ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।